ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଲାଟେଷ୍ଟ ଅପଡେଟ୍ ପାଆନ୍ତୁ। ନମସ୍କାର, ମୁଁ ସାଗର ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ସବୁଥର ପରି କିଛି ଅଜଣା କଥା ନେଇକି ଏଥର ମଧ୍ୟ ଆସିଛୁ। ଅନେକ ଲୋକ ନିଜ ଗୃହରେ ସାଜସଜ୍ଜାକୁ ନେଇକି ବହୁତ ଉତ୍ସାହିତ ରୁହନ୍ତି। ସବୁବେଳେ କିଛି ନା କିଛି କିଣାକିଣି କରନ୍ତି ଗୃହର ସାଜସଜ୍ଜା ପାଇଁ ଜିନିଷ। ଆଉ କିଛି ଲୋକଙ୍କ ଗୃହରେ ଅନେକ ପ୍ରକାର ଫଟୋ ଦେଖିବାକୁ ମିଳେ, ଯାହାକି ସେମାନଙ୍କ ଘରେ ସଜାଇବା ପାଇଁ ଲାଗନ୍ତି। ଫଟୋ ଲଗାଇବା ସଉକ ତ ଅନେକର ଥାଏ। ଫଟୋ ଲଗାଇବାର ସଉକ ତ ଅନେକଙ୍କର ଥାଏ। ମାତ୍ର ସାବଧାନ ହୁଅନ୍ତୁ, କିଛି ଫଟୋ ଘରେ ରଖିବା ଦ୍ୱାରା ଆପଣଙ୍କ ଘରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ଘରେ ଝଗଡା ବଢିପାରେ, ସମ୍ପର୍କ ଭାଙ୍ଗିପାରେ, ଦୁଃଖ ମଧ୍ୟ ଘରେ ଚିରସ୍ଥାୟୀ ହୋଇପାରେ। ତେଣୁ ଆସନ୍ତୁ ଜାଣିବା ଏଇ ସବୁ ଫଟୋ ବା ଚିତ୍ର ବିଷୟରେ, କଣଟା ରଖିବା ଦରକାର ଆଉ କଣ ନ ରଖିବା ଦରକାର। ପ୍ରଥମତଃ ମହାଭାରତର ଛବି। ଅନେକ ଲୋକଙ୍କ ଘରେ ମହାଭାରତଙ୍କ ଫଟୋ ଦେଖିବାକୁ ମିଳେ। ଘରେ ମହାଭାରତ ସମ୍ବନ୍ଧୀୟ କୌଣସି ଛବି ରଖନ୍ତୁ ନାହିଁ, ନହେଲେ ଘରେ କଳି ଝଗଡା ଲାଗି ରହିବ। ଘରେ ସୁଖ ଶାନ୍ତି ଚାହୁଁଥିଲେ ଏଭଳି ଫଟୋ ବା ଚିତ୍ର ଲଗାଇବାକୁ ନିବୃତ୍ତି ରଖନ୍ତୁ। ଜଙ୍ଗଲୀ ହିଂସ୍ର ଜୀବଜନ୍ତୁ। ଆଜ୍ଞା ହଁ, ଜଙ୍ଗଲୀ ହିଂସ୍ର ଜୀବଜନ୍ତୁ ଆପଣ ଘରେ ରଖନ୍ତୁ ନାହିଁ। ଘରେ କୌଣସି ପ୍ରକାର ଜଙ୍ଗଲୀ ଜୀବର ଛବି ବା ଶୋ ପିସ୍ ଘରେ ରଖନ୍ତୁ ନାହିଁ। ଏହା ପରିବାରର ସଦସ୍ୟଙ୍କ ସ୍ୱଭାବ ଓ ଆଚରଣ ଉପରେ ପ୍ରଭାବ ପକାଇଥାଏ। ଘର ସଦସ୍ୟଙ୍କ ପ୍ରକୃତିର ହିଂସାକୁ କରିଥାଏ। ଜଙ୍ଗଲୀ ହିଂସ୍ର ଜୀବଜନ୍ତୁ, ଘରେ କୌଣସି ପ୍ରକାରର ଜଙ୍ଗଲୀ ଜୀବଙ୍କ ଛବି ବା ଶୋ ପିସ୍ ଘରେ ରଖନ୍ତୁ ନାହିଁ। ଏହା ପରିବାରର ସଦସ୍ୟଙ୍କ ସ୍ୱଭାବ ଓ ଆଚରଣ ଉପରେ ପ୍ରଭାବ ପକାଇଥାଏ। ଘରର ସଦସ୍ୟଙ୍କ ପ୍ରକୃତିକୁ ହିଂସାତ୍ମକ କରିଥାଏ। କ୍ରନ୍ଦନରତ ନାରୀ। କୌଣସି ନାରୀ ଦୁଃଖରେ ବସିଥିବା ବା କାନ୍ଦୁଥିବା ଫଟୋ ଘରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଦୁଃଖ ଚିରସ୍ଥାୟୀ ହୋଇ ରହିବ। ଯେତେ ଚେଷ୍ଟା କଲେ ବି ଘରେ ଦୁଃଖ ଓ ଶୋକର ପରିବେଶ ରହିବ। ଏବଂ ବୁଡି ଯାଉଥିବା ଡଙ୍ଗା, ଏପରି ଛବିକୁ ଘରେ ରଖନ୍ତୁ ନାହିଁ। ବୁଡି ଯାଉଥିବା ଡଙ୍ଗା ପରିବାରର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ବିଗିଡିଥାଏ। ବହୁତ ଲୋକ ଟାଇଟାନ ମୁଭି ଦେଖିବା ଫଳରେ ଟାଇଟାନର ଛବିକୁ ମଧ୍ୟ ଆଣିକି ଘରେ ରଖିଥାନ୍ତି। କିନ୍ତୁ ଘରେ ସଦା ସର୍ବଦା ନକାରାତ୍ମକ ଶକ୍ତି ବୃଦ୍ଧି କରେ ଏଇ ସବୁ ଫଟୋ ରହିଲେ। ତ ଏସବୁ ଫଟୋକୁ ଆପଣ ଦୂରେଇ ରୁହନ୍ତୁ। ଏଥିପାଇଁ ଘରେ ଏପରି କୌଣସି ଜିନିଷ ରଖନ୍ତୁ ନାହିଁ। ଏଣୁ ଏସବୁ ସମସ୍ୟାର ମୁକ୍ତି ପାଇବାକୁ ଚାହୁଁଥିଲେ ଏଭଳି ଫଟୋ ୟା ଯଦି ଆପଣଙ୍କ ଘରେ ଏସବୁ ଶୋ ପିସ୍ ଅଛି, ତାହେଲେ ଏସବୁକୁ ଏଡାଇ ଦିଅନ୍ତୁ ବା ଦୂରାଇ ଦିଅନ୍ତୁ ଆପଣଙ୍କ ଘରୁ। ଯଦି ପୂର୍ବରୁ ଥାଏ, ତେବେ ବର୍ତ୍ତମାନ ହିଁ ଘରୁ ବାହାର କରିଦିଅନ୍ତୁ। ତେବେ ଆପଣଙ୍କ ଘରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ। ଏହିପରି ଭିଡିଓ ପାଇଁ ଆମ ସହିତ ସଦା ସଦା ସର୍ବଦା ଲାଗି ରୁହନ୍ତୁ। କମେଣ୍ଟ, ସେୟାର ମଷ୍ଟ କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ପ୍ରୋତ୍ସାହନ ଦେବ ଆମକୁ ଏହିପରି ଭିଡିଓ ବନାଇବା ପାଇଁ। ଧନ୍ୟବାଦ।